ଆନ୍ଧ୍ରର ସାଲୁର ମଣ୍ଡଳର ଅଧିକାରୀମାନେ କୋଟିଆରେ ଅନୁପ୍ରବେଶ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ବୈଠକ କରିଛନ୍ତି। ଏହାସହ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଖାଦ୍ୟ ବଣ୍ଟନ କରିଛନ୍ତି। କୋଟିଆର ଫାଟୁ ସେନେରୀଠାରେ ମହିଳା ସମାବେଶ କରିଛନ୍ତି। ମହିଳାମାନଙ୍କୁ ରୋଜଗାର ଯୋଗାଇ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ଋଣ ପ୍ରଦାନ କରିବାକୁ ଆବେଦନ କରିବା ପାଇଁ ବୈଠକରେ ସଚେତନ କରାଇଛନ୍ତି। ବୈଠକରେ ସାଲୁର ମଣ୍ଡଳର ଭେଲୁଗୁ ଏପିଡି ସତ୍ୟମ ନାଇଡି ଓ କୋଟିଆ ଅଞ୍ଚଳ ସକାଶେ ନିୟୋଜିତ ଏରିଆ କୋଡିନେଟର ଆଦିତ୍ୟ ପ୍ରମୁଖ କୋଟିଆ ଗସ୍ତ କରି ମହିଳା ସମାବେଶ କରିଛନ୍ତି। କୋଟିଆର ବିବାଦୀୟ 21 ଗାଁରେ ମହିଳା ମଣ୍ଡଳ ଗଠନ କରି ମହିଳାମାନଙ୍କୁ ଋଣ ପ୍ରଦାନ କରି ଆନ୍ଧ୍ର ମୁହାଁ କରିବାକୁ ଆନ୍ଧ୍ର ପୁଣି ପ୍ରୟାସ କରିଛି। କୋଟିଆରେ ଆନ୍ଧ୍ର ବାରମ୍ବାର ଅନୁପ୍ରବେଶ ଜାରି ରଖିଥିବା ବେଳେ କୋରାପୁଟ ପ୍ରଶାସନ କିଛି କରିପାରୁନଥିବାରୁ କୋଟିଆକୁ ନେଇ ସାଧାରଣରେ ଚିନ୍ତା ବଢ଼ୁଛି। କୋରାପୁଟରୁ ମେଘାଗୁଣ୍ଠାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ।